ମୁଁ ବି ନିଜେ ଜାଣି ପୁଣି ପାଉଁଶ ହେଇଯିବି। ତମେ କଣ ସତକୁ ସତ ପାଗଳ ହେଇଯାଇଛ? ହଁ ହଁ ମତେ ତମେ ପାଗଳ କରିଦେଇଛ। ତମେ ମତେ ପାଗଳ କରିଦେଇଛ। ତମେ ନାରୀ ନୁହେଁ, ନାରୀ ନାଁରେ ଗୋଟେ କଳଙ୍କ। ତମେ ନାରୀ ନୁହେଁ, ନାରୀ ନାଁରେ ଗୋଟେ ରାବଣୀ। ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ଇତିହାସ, ଆଉ ନାରୀ ପାଇଁ ସର୍ବନାଶ।